ଲୋକତିଲକଂ ସତତ୍ବାର୍ତ୍ତା ବିଭୂଷଣଂ ଅମର କୃତଚାରଣଂ ପ୍ରବୁଧଂ ଲୋକ ଜୀବନଂ ପ୍ରଣୟ ପ୍ରମଥ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପାଦଙ୍କୁ କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଂସଙ୍କୁ କୋଟି ପ୍ରଣାମ। ପରମ ପୂଜ୍ୟ ପା ଶ୍ରୀ ଶ୍ରୀ ବରଦାନଙ୍କୁ କୋଟି ପ୍ରଣାମ। ପରମ ପୂଜ୍ୟ ପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ମୁଶ୍ରୀଙ୍କୁ କୋଟି ପ୍ରଣାମ। ଆଜିର ଯୋଉ ସତ୍ସଙ୍ଗ ଗୋବିନ୍ଦପୁର, ଆଜି ପୁଣ୍ୟ 2073ତମ ଏଇ ଅନଲାଇନ ସତ୍ସଙ୍ଗ। ଏଇ ସତ୍ସଙ୍ଗରେ ସତ୍ସଙ୍ଗ ପରିଚାଳନା କରୁଥିବା ସାମାନ୍ୟ ଆମର ଶ୍ରୀଯୁକ୍ତ ବିଜ୍ଞାନ ଭାଇ, ସମସ୍ତ ପାଞ୍ଜାଧାରୀ ଏତେ ଅଧୁର ଯାଜକ ଦେବତା ମଣ୍ଡଳୀ, ସମସ୍ତ ଗୃହତା ମଣ୍ଡଳୀ, ସମସ୍ତ ମାତୃମଣ୍ଡଳୀ, ସମସ୍ତଙ୍କୁ ଅନ୍ତର ପ୍ରୀତି ଶ୍ରଦ୍ଧା ରାଉ। ଆଜି ହଉଛି ଆମ ଭାରତ, ଆମ ରାଷ୍ଟ୍ର ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜି 77ତମ ସାଧାରଣତନ୍ତ୍ର ଦିବସ ଆଜି ସାରା ଭାରତରେ ଆମେ ପାଳନ କରୁଛୁ। ସବୁ ସ୍ଥାନରେ ପତାକା ଉଡ଼ା ହବ। ଆମର ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମଧ୍ୟ ପତାକା ଉଡ଼େଇବେ। ଏ ସାଧାରଣତନ୍ତ୍ର ଦିବସ 1950ରୁ, 1950ରେ ଭାରତ ଗୋଟେ ସାଧାରଣତନ୍ତ୍ର ପରିଣତ ହେଲା ଯେ ସେଇ ଦିନଠାରୁ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଏ ଯେ ଭାରତ ସ୍ୱାଧୀନତା 1947ରେ, କିନ୍ତୁ ସମ୍ବିଧାନ ଗ୍ରହଣ କରାଗଲା 1950ରେ। ସେଇ ଦିନଠାରୁ ସାଧାରଣତନ୍ତ୍ର ଦିବସ ପାଳନ ହେଇ ଆସୁଛି। ଏ ଯେ ଭାରତ ସ୍ୱାଧୀନ ହେଲା ଯେ ଗୋଟେ ଯେତିକି ଆନନ୍ଦଦାୟକ, ସେତିକି ଦୁଃଖଦାୟକ ମଧ୍ୟ। କାରଣ ଭାରତ ବିଖଣ୍ଡିତ ହେଇକି ସ୍ୱାଧୀନ ହେଲା, ଯୋଉଟା କି ଠାକୁର ଚାହିଁନଥିଲେ। ଠାକୁର ସେତେବେଳେ ପାବନାରେ ଥିଲେ, ସେତେବେଳେ ସେ ତ ସବୁ ଜାଣନ୍ତି ଯେ କଣ ହବ, ତାର ନିରାକରଣ କଣ, ସେଟାକୁ ସେ ଜାଣିଥିଲେ। ସେ ଜାଣିଥିଲେ ଯେ ଭାରତ ବଙ୍ଗଳାଦେଶରେ ହିନ୍ଦୁ ଠାରୁ ମୁସଲମାନ ସଂଖ୍ୟା ବହୁତ ଅଧିକ, ଭବିଷ୍ୟତରେ ଏମିତି ହେଇପାରେ ଯେ ଏହାକୁ ନେଇକି ଯେ ବହୁତ ଅସୁବିଧା ହବ, ଯେ ସାମ୍ପ୍ରଦାୟିକ ଇମ୍ବାଲାନ୍ସ ସୃଷ୍ଟି ହବ ଏବଂ ଗଣ୍ଡଗୋଳ ହବ, ହଣାକଟା ହବ। ଏସବୁ ସେ ସେତେବେଳେ ସେ ଜାଣିପାରିଥିଲେ। ସେଇଥିପାଇଁ ସେ କୃଷି ବସୁ ଏବଂ ଆଉ କେତେ ଜଣ କର୍ମୀଙ୍କୁ ପଠେଇଥିଲେ। ଆମର ଭାରତର ନେତୃବୃନ୍ଦ ଯିଏ ଥିଲେ, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ମହାତ୍ମା ଗାନ୍ଧୀ, ତାଙ୍କ ପାଖକୁ ପଠେଇଥିଲେ। ସେତେବେଳେ ମୁସଲିମ ସଂଖ୍ୟା ଥିଲେ 3 କୋଟି 30 ଲକ୍ଷ ବଙ୍ଗଳାଦେଶରେ, ହିନ୍ଦୁଙ୍କ ସଂଖ୍ୟା ଥିଲେ 2 କୋଟି 73 ଲକ୍ଷ। ତେଣୁ ମୁସଲମାନ ସଂଖ୍ୟା ଥିଲେ ଅଧିକା ଥିଲେ, 57 ଲକ୍ଷ ମୁସଲମାନ ସେତେବେଳେ 1946 ଜନଗଣନା ଅନୁସାରେ। ତେଣୁ ସେଥିପାଇଁ ଠାକୁର ଗୋଟେ ପ୍ରସ୍ତାବ ଦେଇ ପଡ଼ିଲେ, 3 ଲକ୍ଷ ହିନ୍ଦୁ ପରିବାରକୁ ଆଣି, ମାନେ କୋଉଠୁ ଆଣିବେ? ବିହାରରୁ, ଉତ୍ତରପ୍ରଦେଶରୁ, ଉଧରୁ ଆଣିକି ବଙ୍ଗଳାଦେଶରେ ବିଭିନ୍ନ ଜାଗାରେ ସ୍ଥାପନ କରିବା, ବସତି ସ୍ଥାପନ କରିବା ପାଇଁ। କିନ୍ତୁ ଆମର ତଥା ସେତେବେଳେ ଯୋଉ ନେତୃବୃନ୍ଦ ସବୁ ଥିଲେ, ସେମାନେ କହିଲେ ଏ ବହୁତ କଷ୍ଟସାଧ୍ୟ ବେପାର, ବହୁତ ବ୍ୟୟବହୁଳ ବେପାର, ଏଟାକୁ ଆମେ କରିପାରିବୁନି। କିନ୍ତୁ ଯାହାର ପରିଣାମ ହେଲା ଯେ ଲକ୍ଷ ଲକ୍ଷ ଲୋକ ନିର୍ଯାତିତ ହେଲେ, ମୃତ୍ୟୁବରଣ କଲେ, ଗୋଟେ ଭୟଙ୍କର ପରିଣାମ ସୃଷ୍ଟି ହେଲା, ଯାହାକୁ ଏବେ ସବୁ ଆପଣମାନେ ସବୁ ଦେଖୁଥିବେ, ଫେସବୁକରେ, ୟୁଟ୍ୟୁବରେ ଦେଖୁଥିବେ କି ରକମ ସବୁ ନରସଂହାର ଯେତେବେଳେ ହେଇଥିଲା, ଲୋମହର୍ଷଣକାରୀ। ଟ୍ରେନ ଅଟକେଇକି ଗୋଟେ ପୋଲ ଉପରେ ସବୁ ହିନ୍ଦୁକୁ ମାରିକି ଗୋଟେ ନଈକି ଫୋପାଡ଼ି ଦେଇଥିଲେ। କେତେ କଣ, ମାନେ ସେ ସବୁ ସବୁଗୁଡାକୁ ବି ଜଣା ପଡିନି, ସବୁଗୁଡା ଲେଖା ହେଇନି, ସବୁଗୁଡାକୁ ଆମେ ଜାଣିପାରିବୁ, ଅନୁମାନ କରୁଛୁ ଯେ କିଭଳି ବିଭତ୍ସ କାଣ୍ଡ ହେଇଥିଲା। ଯେ ଠାକୁର ଯୋଉ ପ୍ରସ୍ତାବ ଦେଇଥିଲେ 3 ଲକ୍ଷ ହିନ୍ଦୁ ପରିବାରଙ୍କୁ ଆଣିକି ବିହାରରୁ, ଉତ୍ତରପ୍ରଦେଶ ପ୍ରଭୃତିରୁ ଆଣିକି ବଙ୍ଗଳାଦେଶରେ ସ୍ଥାପନ କରିଥାନ୍ତେ, ଯେତିକି କଷ୍ଟ ହେଇଥାନ୍ତା, ତାଠାରୁ ବହୁତ କଷ୍ଟ ଏ ଦେଶର ଜନତା ପାଇଲେ। ବହୁତ ମୃତ୍ୟୁବରଣ କଲେ, ବହୁତ ନିର୍ଯାତିତ ହେଲେ, ବହୁତ ମାନେ ବାସ୍ତୁ ହରେଇଲେ। ସେ ଦୁଃଖ ମାନେ ବର୍ଣ୍ଣନା କରିହବନି। ଠାକୁର କାରଣ ପୁରୁଷ, ନିରାକରଣ ପୁରୁଷ, ସମାଧାନୀ ପୁରୁଷ ସିଏ। କିନ୍ତୁ ତାଙ୍କୁ ତ ସେ ଆକଳନ କରିପାରୁନଥିଲେ ନେତାମାନେ ସେତେବେଳେ। ଠାକୁର କହୁଥିଲେ, ଦାସୀର କଥା ଦାସୀ ହିଁ କାମରେ ଲାଗିବ। ଠାକୁର କିନ୍ତୁ ତା ପୂର୍ବରୁ ଯେତେବେଳେ ଦେଖିଲେ ନେତାମାନେ ଶୁଣୁନାହାନ୍ତି, ତା ପୂର୍ବରୁ ସେ ବାୟୁ ପରିବର୍ତ୍ତନ କରିବା ପାଇଁ ସେ ପଳେଇ ଆସିଲେ ଦେଓଘର। କାରଣ ସିଏ ଜାଣିଛି, ସିଏ ଯଦି ସେଠି ରହିଥାନ୍ତେ, ତାଙ୍କର କ୍ଷତି ହେଇଥିଲେ, ବହୁତ ଗୁରୁ ଭାଇଙ୍କର କ୍ଷତି ହେଇଥାନ୍ତା। ସେଥିପାଇଁ ସେ ଚାଲି ଆସିଲେ। ଏ ଠାକୁର ମାନେ ସେତେବେଳେ ଚାହିଁ, ମାନେ ଭାରତ ସ୍ୱାଧୀନତା ଚାହିଁନଥିଲେ। କହିଲେ, ଭାରତ ବରଂ ଆଉ କିଛି ଦିନ ପରାଧୀନ ହେଇକି ରହୁ, କିନ୍ତୁ ବିଖଣ୍ଡିତ ନ ହଉ। ଭାରତ ମାନେ ଅଖଣ୍ଡ ଭାରତ ହଉ, ଠାକୁର ଚାହିଁଥିଲେ। ତାଙ୍କୁ ହେଲା। ପୁଣି ଆମର ଦେଶ ଯେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଯୋଉ ସମ୍ବିଧାନରେ ଲେଖା ହେଇଛି, ଠାକୁର ମଧ୍ୟ ସେଟାକୁ ପସନ୍ଦ କରୁନାହାନ୍ତି। ଠାକୁର କହୁଛନ୍ତି, ଧର୍ମ ଯଦି ଏକ ହୁଏ, ଧର୍ମ ଯଦି ବଞ୍ଚିବା ବଢିବା ହୁଏ, ତାହେଲେ ଧର୍ମ ନିରପେକ୍ଷ କେମିତି ହବ? କୌଣସି ମଣିଷ, କୌଣସି ଜୀବ ବି ଧର୍ମ ନିରପେକ୍ଷ ନୁହେଁ। କାରଣ ଧର୍ମକୁ ମାନିକି ଚାଲିଲେ ତାର ଜୀବନ ବଞ୍ଚିବା ବଢିବାଟା ସାବ୍ୟସ୍ତ ହେବ, ସେ ସୁଖରେ ରହିବ। ବରଂ ତାହା ସମ୍ପ୍ରଦାୟ ନିରପେକ୍ଷ ହେଇପାରେ, ଠାକୁର କହୁଛନ୍ତି। ଠାକୁର ବିଧାନ ବିନାୟକର ଗୋଟେ ବାଣୀରେ କହୁଛନ୍ତି ଯେ ରାଷ୍ଟ୍ର କିପରି ଧର୍ମ ନିରପେକ୍ଷ ହେଇପାରେ, ତାହା ମୁଁ ବୁଝେ ନା, ବରଂ ସମ୍ପ୍ରଦାୟ ନିରପେକ୍ଷ ହେଇପାରେ। ସେ ଠାକୁର ସେଥିପାଇଁ ଚାହିଁଛନ୍ତି ଧର୍ମପ୍ରାଣ ରାଷ୍ଟ୍ର, ସମ୍ପ୍ରଦାୟ ନିରପେକ୍ଷ ଧର୍ମପ୍ରାଣ ରାଷ୍ଟ୍ର। ଏଇଟା ସବୁ ଚାହିଁଛନ୍ତି, ସମ୍ପ୍ରଦାୟ ନିରପେକ୍ଷ ଧର୍ମପ୍ରାଣ ରାଷ୍ଟ୍ର। ଏଇ କଥାଟାକୁ ତଥାକଥିତ ନେତାମାନେ ବୁଝନ୍ତି ନାହିଁ ଯେ ଠାକୁର ମାନେ ଜୀବନର, ପ୍ରତ୍ୟେକ ଜୀବନର ମଙ୍ଗଳ ପାଇଁ ଯାହା ବିଧାନ ଦେଇଛନ୍ତି, ପ୍ରତ୍ୟେକ ପରିବାର ମଙ୍ଗଳ ପାଇଁ ଏବଂ ରାଷ୍ଟ୍ର ମଙ୍ଗଳ ପାଇଁ। ସେ ହେଉଛନ୍ତି ବିଧାୟକ ପୁରୁଷ। ଯେ ଆମେ ସବୁ କୋଉ ବିଧାୟକ ମାନେ, ଏମଏଲଏ ମାନେ ସବୁ ଭୋଟ ଜିତିକି ବିଧାୟକ ହୁଅନ୍ତି, କିନ୍ତୁ ଏ ସାରା ବିଶ୍ୱର ବିଧାୟକ ହଉଛନ୍ତି ସେଇ ପୁରୁଷୋତ୍ତମ ଈଶ୍ୱରଙ୍କ ନରପତି ଗତି। ସିଏ ପ୍ରତ୍ୟେକ ମଣିଷ କାହିଁକି, ପ୍ରତ୍ୟେକ ଜୀବନ ପାଇଁ, ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷଲତା, ପ୍ରତ୍ୟେକ ଜୀବନ ପାଇଁ ସେ ବିଧାନ ଦିଅନ୍ତି ଏବଂ ସେ ବିଧାନ ସେ ଶାଶ୍ୱତ, ଚିରନ୍ତନ। ତେଣୁ ତାଙ୍କୁ କୁହାଯାଏ ବିଧାୟକ ପୁରୁଷ। ଆଉ ତାଙ୍କର ବିଧାନକୁ ଯୋଉମାନେ କାର୍ଯ୍ୟକାରୀ କରନ୍ତି, ସେଇମାନେ ହଉଛନ୍ତି ଆଚାର୍ଯ୍ୟ। ବର୍ତ୍ତମାନ ଯେ ଆଚାର୍ଯ୍ୟ, ପ୍ରଥମେ ସେ ଶ୍ରୀ ଶ୍ରୀ ବରଦା, ଶ୍ରୀ ଶ୍ରୀ ଦାଦା, ଶ୍ରୀ ଶ୍ରୀ ପରମ ସେ ଆଚାର୍ଯ୍ୟ ଅଛନ୍ତି, ତାଙ୍କର ପୁତ୍ର ମଧ୍ୟ ପୂଜ୍ୟ ବିନ୍ଦା। ଏମାନେ ତାଙ୍କରି ସେଇ ପୁରୁଷୋତ୍ତମଙ୍କର, ସେଇ ବିଧାୟକ ପୁରୁଷଙ୍କର କଥାକୁ କିଭଳି ଯୁଗୋପଯୋଗୀ ଭାବରେ କାର୍ଯ୍ୟକାରୀ କରାଯିବ, ସେଇଟାକୁ ପରିଚାଳନା କରୁଛନ୍ତି। ସେ ତାଙ୍କୁ କୁହନ୍ତି ନିୟାମକ ପୁରୁଷ। ଯିଏ ବିଧାନ ପୁରୁଷୋତ୍ତମଙ୍କର ବା ବିଧାୟକ ପୁରୁଷଙ୍କର ବିଧାନକୁ ଯେ କାର୍ଯ୍ୟକାରୀ କରନ୍ତି, ତାଙ୍କୁ ନିୟାମକ ପୁରୁଷ। ଯେମିତି ରାମଚନ୍ଦ୍ର ସମୟରେ ରାମଚନ୍ଦ୍ର ହଉଛି ବିଧାୟକ ପୁରୁଷ, ହନୁମାନ ହଉଛି ନିୟାମକ ପୁରୁଷ। ବୁଦ୍ଧଦେବ ବିଧାୟକ ପୁରୁଷ, ଆନନ୍ଦ ନିୟାମକ ପୁରୁଷ। ଶ୍ରୀକୃଷ୍ଣ ବିଧାୟକ ପୁରୁଷ, ଉଦ୍ଧବ ହଉଛି ନିୟାମକ ପୁରୁଷ। ଏଇ ବିଧାୟକ ନିୟାମକ ମାନଙ୍କର ଯେତେବେଳେ ସଂଯୋଗ ଠିକ ହୁଏ, ସେତେବେଳେ ତାଙ୍କର ବିଧାନଟା ଠିକ ଭାବେ କାର୍ଯ୍ୟକାରୀ ହୁଏ। ଆଉ ସେ ନିୟାମକ ମାନଙ୍କ ଭିତରେ ବିକୃତି ପଶେ, ସେତେବେଳେ ପୁଣି ସେ ବିଧାନର ବିକୃତି ଦେଖାଯାଏ, ତାର କାର୍ଯ୍ୟକାରିତା ଉପରେ ବିକୃତି ଦେଖାଯାଏ, ସମାଜରେ ବିଶୃଙ୍ଖଳା ଦେଖାଯାଏ। ପୁଣି ସେତେବେଳେ ସେ ବିଧାୟକ ପୁରୁଷଙ୍କର ଆବିର୍ଭାବ ହୁଏ। ଯେଭଳି ଭାବରେ ଯେ ଆମର ବିଧାନସଭାରେ ବା ପାର୍ଲାମେଣ୍ଟରେ ଯେ ବିଧାନ ପାସ୍ ହୁଏ, ସେ ବିଧାନ ହୁଏତ ବିକୃତି ଥାଇପାରେ, ସେ ବିଧାନରେ ଭୁଲ ଥାଇପାରେ, କିନ୍ତୁ ପୁରୁଷୋତ୍ତମ ଯୋଉ ବିଧାନ ଦିଅନ୍ତି ସେ ନିର୍ଭୁଲ, ସେ ହଉଛି ନିର୍ଭୁଲ ବିଧାନ। ତ ପ୍ରତ୍ୟେକ ଜୀବନ ପାଇଁ ତାଙ୍କ ବିଧାନଟା ମଙ୍ଗଳଦାୟକ, ପ୍ରତ୍ୟେକ ଜୀବନ ପାଇଁ, ପ୍ରତ୍ୟେକ ସତ୍ତା ପାଇଁ। ସତ୍ତା ସଚିଦାନନ୍ଦ ପାଇଁ ଅସତ୍ ନୁହେଁ, ସତ ହିଁ ସଚିଦାନନ୍ଦଙ୍କର ପରିପୋଷକ ଯାହା, ତାହା ହିଁ ଧର୍ମ। ଧର୍ମ ମୂର୍ତ୍ତ ହୁଏ ଆଦର୍ଶଙ୍କ ଠାରେ। ସେ ହେଉଛନ୍ତି ଆଦର୍ଶ ପୁରୁଷ, ପରମାଦର୍ଶ। ଧର୍ମ ତାଙ୍କର ଚଳଣି ଭିତରେ ଦେଇକି ମୂର୍ତ୍ତି ପ୍ରତିପନ୍ନ ହୁଏ। ବା ପରିପ୍ରକାଶ ହୁଏ ଆଉ ତାଙ୍କର ବାଣୀ ଭିତରେ ଦେଇ ଯୋଉ ବିଧାନ ପରିପ୍ରକାଶ ହୁଏ ଯୁଗ ଯୁଗ ଧରି, ସେ ଗୀତା ମାଧ୍ୟମରେ, ବାଇବେଲ ମାଧ୍ୟମରେ, କୋରାନ ମାଧ୍ୟମରେ, ସତ୍ୟାନୁସରଣ ମାଧ୍ୟମରେ। ଏବଂ ତାଙ୍କୁ ଆମେ ଏକ ବୋଲି ଭାବିବା କଥା। ଯେବେ ଆମେ ଏକ ଭାବି ପାରୁନୁ ବା ଯୋଉଥିପାଇଁ କି ସାମ୍ପ୍ରଦାୟିକ ରକ୍ତ ସ୍ରୋତ ବହୁଛି ସାରା ବିଶ୍ୱରେ ବର୍ତ୍ତମାନ, କେବେ ତାର ପରିସମାପ୍ତ ହେବ ମାନେ ଚିନ୍ତା କରାଯାଏ ନା। ଯେ ପର୍ଯ୍ୟନ୍ତ ସେ ଯେ ବିଧାୟକ ପୁରୁଷଙ୍କୁ ଏ ମାନବ ସମାଜ ଏକ ବୋଲି ନ ଭାବିଛି। ଯେ ଠାକୁରଙ୍କ ବାଣୀରେ ଅଛି, ବୁଦ୍ଧ ঈଶା ବିଭେଦ କରି ଶ୍ରୀଚୈତନ୍ୟ ରସୁଲ କୃଷ୍ଣେ ଯେ ବହୁଧାରେ ଆବିର୍ଭୂତ ହନ ଏକଇ ଓରା ତାও ଜାନିস ନେ। ଯେପର୍ଯ୍ୟନ୍ତ ସେଇ ବିଧାୟକ ପୁରୁଷ ମାନଙ୍କୁ ଏକ ବୋଲି ଆମେ ନ ଭାବିଛୁ, ମାନବ ସମାଜ ଏକ ବୋଲି ନ ଭାବିଛୁ, ଏଇ ରକ୍ତପାତ ଚାଲିଥିବ। ପୁଣି ତାଙ୍କ ବାଣୀ ଭିତରେ ସେ ଯାହା ଦିଅନ୍ତି ସିଏ ଏକ ସୁର। ଯେମିତି ଆମେରିକାର ଶିଆଳ ଯେଭଳି ବୋବେଇବ, ଭାରତର ଶିଆଳ ସେଭଳି ବୋବେଇବ। ସିଏ ଏକ ସୁର, ଏକ କଥା ବିଭିନ୍ନ ଭାଷାରେ ସେ କହିଛନ୍ତି। କିନ୍ତୁ ପରବର୍ତ୍ତୀ ସେଇ ସମ୍ପ୍ରଦାୟର ଲୋକମାନେ ସେ ବାଣୀକୁ ନିଜ ମନ ଅନୁସାରେ ସବୁ ବିକୃତ କରିଦିଅନ୍ତି, ତା ବିକୃତ ପରିବେଷଣ କରନ୍ତି, ଯାହାଦ୍ୱାରା ଯେ ଦ୍ୱନ୍ଦ୍ୱ ଉପସ୍ଥିତ ହୁଏ। ସେଇ କୋରାନକୁ କେତେ ବିକୃତ କରାହେଇଛି। ଯାହା ମହମ୍ମଦ କହିଥିଲେ, ସିଏ କୋରାନ ବହୁତ ବଦଳାଇ ଦେଇଛନ୍ତି। ସେ ବଦଳାଇ ଦେଇକି ତାଙ୍କୁ ସେଇ ଅନୁସାରେ ଯୋଉ କାର୍ଯ୍ୟକାରୀ କରୁଛନ୍ତି, ଯାହାଦ୍ୱାରା କି ରକ୍ତପାତ ସୃଷ୍ଟି ହଉଛି। ଠାକୁର ସେଥିପାଇଁ ଇସଲାମ ପ୍ରସଙ୍ଗ ଦେଖିବେ, ଇସଲାମ ପ୍ରସଙ୍ଗ ଠାକୁରଙ୍କର ବହି ଅଛି, ସେ ତାର ସବୁ ମାନେ କହିଛନ୍ତି କିଭଳି ଭାବରେ କୋଉଟା ଥିଲା ଠିକ ଥିଲା, କୋଉଟାକୁ ଭୁଲ ପୁଣି ପରିବର୍ତ୍ତନ କରାହେଇକି ଯେ କାଫେର ମାନଙ୍କୁ ମାନେ ମୋର ଅର୍ଥ କରାହେଇଛି, ଯୋଉମାନେ ମୁସଲିମ କି ନ ମାନ ଇସଲାମ ଧର୍ମ ଗ୍ରହଣ କରେ ସେମାନେ କାଫେର। ଆଉ ସେମାନଙ୍କୁ ମାରିଲେ ଯିଏ ମାରିବ ସେ ସ୍ୱର୍ଗରେ ଯାଇ ବସିବ, ତା ସେ ସ୍ୱର୍ଗ ପ୍ରାପ୍ତି ହବ। ଏଭଳି ବିକୃତ କରାହେଇଛି। ଏ ବିକୃତ ମାନସିକତା ସବୁ ମାଦ୍ରାସରେ ପଢା ହଉଛି ଏବଂ ମାଦ୍ରାସରୁ ଯୋଉମାନେ ପାଠ ପଢି ବାହାରୁଛନ୍ତି, ସେମାନେ ଏଇଭଳି ଧାରଣା ନେଇ ବାହାରୁଛନ୍ତି ଯେ ଇସଲାମ ଧର୍ମ ଗ୍ରହଣ କରିବାନି ସେ ହଉଛନ୍ତି କାଫେର, ଆଉ ତାଙ୍କୁ ମାରିଲେ ଆମର ପୁଣ୍ୟ ହବ, ଆମେ ସ୍ୱର୍ଗକୁ ଯିବା। ଏଇ ଯୋଉ ଧାରଣାଟା ସବୁ ତାଙ୍କ ମୁଣ୍ଡରେ ପୁରା ପୁରେଇ ଦିଆଯାଉଛି ଭୁଲ କଥାଟା, ଯୋଉଟା କି କୋରାନରେ ସେଭଳି କୁହାଯାଇନି। କୋରାନରେ କାଫେର ଅର୍ଥ ସେଭଳି କୁହାଯାଇନି। ତାଙ୍କୁ ଯୋଉ ବିକୃତ କରାହେଇଛି, ସେ ବିକୃତ ଧାରଣା ନେଇକି ସେମାନେ ଏଇଭଳି ଭାବରେ ଧ୍ୱଂସଲୀଳା ଚଳେଇଛନ୍ତି। ଠାକୁର କହୁଛନ୍ତି, ଧର୍ମ ଯଦି ବେଶୀ ଗ୍ଲାନି ହେଇଥାଏ, ତାହା ହେଉଛି ଧର୍ମ ଯାଜକ ମାନଙ୍କର ଅପଯାଜନ ଯୋଗୁ। ଯେ ବିଧାୟକ ପୁରୁଷ ମାନେ ଯୋଉ କଥାଟା ଦେଇଦିଅନ୍ତି, ତାକୁ ପରବର୍ତ୍ତୀ ଯୋଉ ସେଇ ସଂଘର ଲୋକମାନେ, ସେ ସମ୍ପ୍ରଦାୟ ଲୋକମାନେ ପରବର୍ତ୍ତୀ ତାକୁ ତାର ବିକୃତ କରିଦେଇକି, ତାର ବିକୃତ ଅର୍ଥ ବାହାର କରିକି, ବିକୃତ ଭାବରେ ପ୍ରୟୋଗ କରି ତାଙ୍କ ବିରୋଧୀ କାମ କରନ୍ତି। ସେ ପୁରୁଷ ବିଧାୟକ ପୁରୁଷ ଯୋଉ ଲକ୍ଷ୍ୟରେ କହିଛନ୍ତି ଯୋଉ କଥା, ତା ବିରୁଦ୍ଧ କାମ କରି ସମାଜରେ ରକ୍ତପାତ କରୁଛନ୍ତି। ଆର ସମାଧାନ କଣ? ଆଉ ସମାଧାନ କରିବ କିଏ? ଠାକୁର ତାର ସମାଧାନ ସବୁ ଦେଇଯାଇଛନ୍ତି। ତାର ସବୁ ଠାକୁର 10,000 ବର୍ଷ ପାଇଁ ଯାହା ଯୋଉ ସମସ୍ୟା ଆସିବ, ସବୁ ସମସ୍ୟାର ସମାଧାନ ମୁଁ ଆଗତୁରା ଦେଇଯାଇଛି। ତ 10,000 ବର୍ଷ ପର୍ଯ୍ୟନ୍ତ ମୋର ଆସିବାର ଆବଶ୍ୟକ ଆସିପାରେ, କିନ୍ତୁ ଆବଶ୍ୟକ ନାହିଁ କିଛି। ତେଣୁ ଆମେ ସେଗୁଡ଼ା ସବୁ ବୁଝିବା, ଜାଣିବା ଏବଂ ଆମେ ଯାହା ଠାକୁରଙ୍କ କଥା ସବୁ ନିଜେ ଠିକ ଭାବରେ ବୁଝିକି ସମାଜର ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ସମ୍ପ୍ରଦାୟକୁ ତାଙ୍କର କଥାଟାକୁ ଠିକ ଭାବରେ ପହଞ୍ଚେଇ ଦେବା। ପ୍ରତ୍ୟେକ ମଣିଷ ଭିତରେ, ପ୍ରତ୍ୟେକ ମଣିଷର ମନ ଭିତରେ ସେ ଠାକୁରଙ୍କ କଥାକୁ ଠିକ ଭାବରେ ଆମେ ପହଞ୍ଚେଇ ପାରିବା, ତାହେଲେ ଯାଇକି ଏଇ ଧର୍ମର ବିକୃତ ହେବା ଯୋଗୁଁ ଯୋଉ ପୃଥିବୀରେ ଚାଲିଛି ରକ୍ତପାତ, ସେଟା ବନ୍ଦ ହେଇଯିବ। ଏଟା ବିରାଟ କଥା ଗୋଟେ। ଏଇଥିପାଇଁ ସତ୍ସଙ୍ଗ ଗୁରୁ ଭାଇ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ତ ଏଇ ଡିପିଓର ଭିତରେ ଆମେ ଠାକୁରଙ୍କ କାମ କରୁଛୁ, ମାନେ ପ୍ରାରମ୍ଭିକ କାମ କରୁଛୁ। ଠାକୁରଙ୍କ କାମ କେତେ ବ୍ୟାପକ ଅଛି, ଠାକୁରଙ୍କ କାମ ବହୁତ ବ୍ୟାପକ ଅଛି। ବର୍ତ୍ତମାନ ଆମେ ଚାଲିଛୁ କଣ, ଯୋଉମାନେ ଦୀକ୍ଷା ନେଇଛନ୍ତି ସେମାନଙ୍କୁ ଯୋଉ ଛାଡି ଦେଇଛନ୍ତି, ଇଷ୍ଟବୁଦ୍ଧି କରୁନାହାନ୍ତି, ଠାକୁରଙ୍କୁ ଛାଡି ବସିଛନ୍ତି, ପରମ ପୂଜ୍ୟ ଆଚାର୍ଯ୍ୟ ନିର୍ଦ୍ଦେଶ ଦଉଛନ୍ତି ତାଙ୍କୁ ପୁଣି ଫେରେଇ ଆଣିବା ପାଇଁ। ଯୋଉ ଅବିନ୍ଦା ଦିନ ରାତି ମାନେ ଜାଗ୍ରତ ରହି ପ୍ରେରଣା ଦଉଛନ୍ତି, ନୂଆ ନୂଆ ଟିମ୍ ଗଠନ କରି ବିଭିନ୍ନ ଆଡକୁ ପଠଉଛନ୍ତି। ସେ ଯୁବକ ଗୁରୁ ଭାଇ ମାନେ ବିଭିନ୍ନ ଜାଗାରେ ବର୍ତ୍ତମାନ ସେଇ ଡିପି ୱାର୍କ କରୁଛନ୍ତି, କେମିତି ଭାବରେ ସେ ହଜି ଯାଇଥିବା ମଣିଷ ମାନେ ପୁଣି ଫେରି ଆସିବେ। ବର୍ତ୍ତମାନ ମୂଳଦୁଆ କାମ ଚାଲିଛି। ଗୋଟେ ବିଲ୍ଡିଂ ତିଆରି ହେବ, 100 ତାଲା ବିଲ୍ଡିଂ, ତାର ଫାଉଣ୍ଡେସନ କାମ ଚାଲିଛି। କିନ୍ତୁ ଠାକୁର କାମ ଯେ ଏତେ ବ୍ୟାପକ। ଆମେ କଳ୍ପନା କରିପାରିବା। ଆରମ୍ଭ ଯେମିତି ଦୁର୍ଗା ପୂଜା ଛୁଟି ପୂର୍ବରୁ ମାନେ ସ୍କୁଲରେ ଶିକ୍ଷକ ବହୁତ ପାଠ ଦିଅନ୍ତି ପିଲାଙ୍କୁ ଯେ ଛୁଟି ପରେ ଏଇସବୁ ପାଠ ସବୁ କରି ଆଣିବ, ସେଇଭଳି ଠାକୁର ଆମ ପାଇଁ ବହୁତ ଦାୟିତ୍ୱ ଦେଇଯାଇଛନ୍ତି ଯେ କେତେ ଜନ୍ମ ଲାଗିଯିବ ଏ ଜନ୍ମରେ ପାରିବାନି ଆମେ। 10,000 ବର୍ଷ ଭିତରେ କେତେ ଜନ୍ମ ଲାଗିଯିବ, କେତେ ଜନ୍ମ ଆମେ ଠାକୁରଙ୍କ କାମ ଏବଂ କରି କରି ଯାଉଥିବା। ଆଉ ଠିକ ଧାରାରେ ଆମେ କରି କରି ଗଲେ ତାହେଲେ ସମାଜ ଧୀରେ ଧୀରେ ସେ ମଙ୍ଗଳାକୁ ଅଗ୍ରଗତି କରିବ। ଠାକୁର ତ କହିଲେ ଯେ ପ୍ରତ୍ୟେକ ମଣିଷକୁ ଦୀକ୍ଷା ଦାନ, କିନ୍ତୁ ଏଇ ପୃଥିବୀର ପ୍ରତ୍ୟେକ ମଣିଷକୁ ଦୀକ୍ଷା ଦେଲା ପରେ ଅନ୍ୟ ଗ୍ରହକୁ ଯାଇ ଦୀକ୍ଷା ଦେବାକୁ କହିଛନ୍ତି। କେତେ ବଡ଼ ବିରାଟ ଦାୟିତ୍ୱ, କେତେ ଟାର୍ଗେଟ। ଆମେ 10% ବର୍ତ୍ତମାନ ପୂରଣ କରିପାରୁନୁ। 10% ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଦୀକ୍ଷା ନେଇଛନ୍ତି ତାଙ୍କୁ 10% ଫେରେଇ ଆଣିବା ପାଇଁ ଗୋଟେ ଠାକୁରଙ୍କୁ ସାରା ପୃଥିବୀ ଦୀକ୍ଷିତ କରିବାକୁ ପଡିବ। ମାନେ କେତେ ବଡ ଟାର୍ଗେଟ। ତାପରେ ଏ ଦୀକ୍ଷା ନେଇ ସାରିଲା ପରେ ମଣିଷ କିଭଳି ଭାବରେ ସେଇ ତାଙ୍କର ବିଧାନ ମାନି ଜୀବନକୁ ପରିଚାଳିତ କରିବ। ଦଶବିଧ ସଂସ୍କାର ମନେ ରଖି ତା ନିଷ୍ଠା ସାର୍ଥକ। ଏ ଦଶବିଧ ସଂସ୍କାର ସବୁ କହିଛନ୍ତି। ପ୍ରତ୍ୟେକ ମଣିଷ ଭିତରେ, ପ୍ରତ୍ୟେକ ପରିବାର ଭିତରେ ତାକୁ ଠିକ ଠିକ ଭାବରେ ଯଦି କାର୍ଯ୍ୟକାରୀ କରିବା, ତାହେଲେ ଭଲ ଭଲ ମଣିଷ ସବୁ, ଭଲ ସନ୍ତାନ ସୃଷ୍ଟି ହେବେ ଏବଂ ସେଇ ଭଲ ସନ୍ତାନ ମାନେ ପୁଣି ଠାକୁରଙ୍କର ଦୀକ୍ଷା ନେଇ, ସୁସ୍ଥ ନେଇ ସେ ପୁଣି ବିକଶିତ ହେବେ। ତେଣୁ ଦଶବିଧ ଆମର ଯେମିତି ଦୀକ୍ଷା ନେବା ପାଇଁ ରୀତି ପାଞ୍ଜା ଦିଆଯାଉଛି, ସର୍ପତି ରୀତି ପାଞ୍ଜା ଦିଆଯାଉଛି, ସେଇଭଳି ଏ ଦଶବିଧ ସଂସ୍କାରକୁ ପ୍ରତ୍ୟେକ ପରିବାର ଭିତରେ କାର୍ଯ୍ୟକାରୀ କରିବା ପାଇଁ ସେଭଳି ଉପଯୁକ୍ତ, ସେଭଳି ପର୍ଯ୍ୟାପ୍ତ ବିପ୍ର, କର୍ମାଣୀ ବିପ୍ର ବର୍ତ୍ତମାନ ସତ୍ସଙ୍ଗ ଜଗତରେ ଦେଖାଯାଉନାହାନ୍ତି। ଯେଉଁଥିପାଇଁ ଆମେ ଗୋଟେ ଠିକ ଠିକ ଭାବରେ ବିବାହ କରିବା କି ଗର୍ଭାଧାନ ସଂସ୍କାର କରିବା, ପୁଂସବନ ସଂସ୍କାର କରିବା, ଏଥିପାଇଁ ମାନେ ଆମେ ସେଭଳି କର୍ମାଣୀ ବ୍ରାହ୍ମଣ ପାଇବା କଷ୍ଟକର ହଉଛି। ତେଣୁ ମୋର ଯାହା ମନେ ହଉଛି ଯେ ଯୋଉ ବିପ୍ର ଗୁରୁ ଭାଇ ମାନେ, ସେମାନେ ଯେଭଳି ଭାବରେ ଏଇସବୁ କର୍ମ ଶିଖିକି ଗୁରୁ ଭାଇଙ୍କ ପରିବାରରେ ସବୁ ଯଦି ପ୍ରୟୋଗ କରନ୍ତେ, ତାହେଲେ ଠାକୁରଙ୍କ ଈପ୍ସିତ ଏ ସୁସନ୍ତାନ ସବୁ ସୃଷ୍ଟି ହୁଅନ୍ତେ। ପ୍ରଥମ ହଉଛି ବିବାହ, ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଗୋଟିଏ। ସେଇଟା ଠିକ ଠିକ ହେଲେ ତାପରେ ଅନ୍ୟ ସଂସ୍କାର ଗୁଡାକ କାର୍ଯ୍ୟକାରୀ କଲେ ଆମେ ପ୍ୟୁରିଫାଏଡ ମଣିଷ ପାଇବା, ମାନେ ସେଇ ସୁସନ୍ତାନ ପାଇବା, ପବିତ୍ର ସନ୍ତାନ ପାଇବା। ସେଇମାନଙ୍କୁ ନେଇକି ଯଦି ଆମେ ଠାକୁରଙ୍କୁ ଶ୍ରୀଚରଣ ଆଶ୍ରିତ କରିଦେବା, ଦୀକ୍ଷିତ କରିଦେବା, ପରିଚାଳନା କରିବା, ସୁସ୍ଥ ଗ୍ରହଣ କରିବା ଏବଂ ଠାକୁରଙ୍କର ସତ୍ସଙ୍ଗରେ ତାଙ୍କୁ ପୁରା ମଜେଇ ଦେବା, ତାହେଲେ ସେ ପିଲାମାନେ ମାନେ ଆଉ ପରିବେଶର ଖରାପ ପ୍ରଭାବ, ଖରାପ ଦିଗରେ ଆଉ ସେମାନେ ପ୍ରଭାବିତ ହେବେ ନାହିଁ। ବର୍ତ୍ତମାନ ଖରାପ ଦିଗ ତ ବହୁତ ଖୋଲା ରହିଛି। ଆମ ପିଲାଦିନେ ଏତେ ଖରାପ ଦିଗ ନଥିଲା, ମୋବାଇଲ ନଥିଲା, ମଦ ଦୋକାନ ନଥିଲା, ଏଇ ଯୋଉ ଡିଜେ ଆଗରେ ଯୋଉ ନାଚୁଛନ୍ତି, ବଲ୍ ଡ୍ୟାନ୍ସ କରୁଛନ୍ତି, ସେ ନଥିଲା। ଏଇ 3-4 ଦିନ ହେଲା ମା ସରସ୍ୱତୀଙ୍କ ପୂଜା ଗଲା। ପ୍ରକୃତ ମା ବୋଲି ଭାବନ୍ତେ, ତାହେଲେ ଏଇଭଳି କ୍ୟାସେଟ ବଜାନ୍ତେ ନା ଆଁ ବାଜେ ଗୀତ। ତାମାନେ ଧର୍ମର ଏତେ ଗ୍ଲାନି ହେଇଛି ଯେ ପ୍ରକୃତ ପୁରୁଷୋତ୍ତମ ଗ୍ରହଣ ନ କରିକି, ଗୁରୁ ଗ୍ରହଣ ନ କରି ଏଇ ଯୋଉ ପୂଜା ସବୁ ଚାଲିଛି ସମାଜରେ, ମାନେ ଏ ମାନେ ଅତ୍ୟାଚାରିତ ହଉଛନ୍ତି ମଣିଷମାନେ। ବାଟରେ ଲୋକଙ୍କୁ ଅଟକେଇ ଚାନ୍ଦା ମାଗିବା ଏବଂ ତାକୁ ନେଇକି ଯେତିକି ପୂଜା କରିବେ, ତାପରେ ତାକୁ ମଦ ପିଇକି, ମାଂସ ଖାଇକି ତାକୁ ଇଏ କରିବା, ଡିଜେ ବଜେଇକି ତାକୁ ମାନେ ତା ଆଗରେ ପ୍ରସେସନ କରିବା, ଏଇଟା ହଉଛି ଧର୍ମ ନାଁରେ ହଉଛି ଅତ୍ୟାଚାର ସମାଜ ଉପରେ। ଏ ଡିଜେ ବାଜାରେ କେତେ ଲୋକଙ୍କର ଯେ ମାନେ ଫେଲ ହେଇକି ମରିଲେଣି ତାର ଠିକ ନାହିଁ। କିଏ ବି ଧର୍ମରେ ହେଇକି ରହୁଛନ୍ତି। ଧର୍ମ ନାଁରେ ଯେ ଅଧର୍ମ ଚାଲିଛି, ସେଟାକୁ କେବଳ ଆମେ ଗୁରୁ ଭାଇ ମାନେ ହିଁ ବଦଳି ଦେଇପାରିବା। ଯୋଉ ଅଞ୍ଚଳରେ ଯେତେ ସତ୍ସଙ୍ଗ ହଉଛି, ସେ ଅଞ୍ଚଳରେ ଏଇଟା କମି କମିକା ଯାଉଛି। ଯୋଉ ଗାଁରେ ଯେତେ ଅଧିକା ଗୁରୁ ଭାଇ, ସେ ଅଞ୍ଚଳରେ ସେତେ ଏଇ ଯୋଉ ଧର୍ମକୁ ନେଇ ଯୋଉ ବିକୃତ ସବୁ, ସେ କମି କମିକା ଯାଉଛି। ତେଣୁ ଆମେ ଯେତେ ଆମର ସଂଖ୍ୟା ବଢେଇବା, ଯେତେ ଗୁରୁ ଭାଇ ସଂଖ୍ୟା ବଢେଇବା, ପ୍ରତ୍ୟେକ ଗାଁରେ ଯେତେ ସତ୍ସଙ୍ଗ କରିବା, ସେ ଏଗୁଡ଼ା ସବୁ କମି କମିକା ଆସେ। ତେଣୁ ତାଙ୍କୁ ବିରୋଧ ନ କରି ନିରୋଧ। ଏଇଟା ହଉଛି ଠାକୁର ନିରୋଧ କର, ଅବିରୋଧୀ ନିରୋଧ। ଆଚାର୍ଯ୍ୟ ଅବିରୋଧୀ ନିରୋଧ, ତାଙ୍କୁ ବିରୋଧ କରିବା ଦରକାର ନାହିଁ। ଆମେ ଏଠି ଆମର ଗୁରୁ ଭାଇଙ୍କ ସଂଖ୍ୟା ବଢେଇବା, ସତ୍ସଙ୍ଗ ବାରମ୍ବାର କରିବା ପ୍ରତ୍ୟେକ ଗାଁରେ, ତାହେଲେ ସେଗୁଡ଼ା ଆସ୍ତେ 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 ସବୁ ପଡୁଛି। ତେଣୁ ଆମ ଉପରେ ସବୁ ନିର୍ଭର କରୁଛି। ଠାକୁର କୁ ମାନେ ଆମର ଏବେ ମାନେ ଦେଶର ଯୋଉ ସାରା ପୃଥିବୀର ଯୋଉ ସମସ୍ୟା ଦେଖା ଦେଇଛି ବର୍ତ୍ତମାନ, ଯେ କେତେବେଳେ ଆଟମିକ ମାନେ ୱାର ହବ ଠିକ ନାହିଁ। ଆପଣମାନେ ସବୁ ଟିଭି ଦେଖୁଥିବେ, କେତେବେଳେ ଆମେରିକା କି ଇରାନ କି ରୁଷ, ଏ ଯୋଉ କେତେବେଳେ କିଏ ଆଟମ ସେଟା ଠିକ ନାହିଁ। ଏ ଯୋଉ ପ୍ରଳୟଙ୍କରୀ ଏଟା ସବୁ ସୃଷ୍ଟି ହବାର ଯୋଉ ଯୋଜନା ସବୁ ତଥାପି ନେତାମାନେ କରୁଛନ୍ତି, ମଣିଷର ବୁନିୟାଦ ଲୋପ ପାଇଯିବ, ମାନେ ଅସମ ଠାକୁର କହିଛନ୍ତି। ତେଣୁ ସେଇ ଆମେରିକା ଯେ ବର୍ତ୍ତମାନ ଧମକ ଦଉଛି ସବୁ ଦେଶକୁ, ସେଇ ଦେଶର ଜଣେ ମଣିଷ ଆସିଥିଲେ ଠାକୁରଙ୍କ ପାଖକୁ, ଯାହା ନାଁ ହଉଛି ଜେମ୍ସ ମାଇକେଲ। ଜେମ୍ସ ମାଇକେଲ ବହୁ ପ୍ରଶ୍ନ ଏଇ ଠାକୁରଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କ ପାଖରେ ବହୁତ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଏବଂ କହିଛନ୍ତି, ଠାକୁର ଆମେରିକାରେ କିଛି ଅଭାବ ନାହିଁ, ଔଷଧର ଅଭାବ ନାହିଁ, କିନ୍ତୁ ଆମେମାନେ ଯଦି ଜଣେ ସହିତ କଥାବାର୍ତ୍ତା ହେବୁ ଭାବୁଛୁ ଆମକୁ କେତେ ଡଲାର ମିଳିବ ଗୋଟେ ମିନିଟ୍ କଥାବାର୍ତ୍ତା ହେବୁ, କିନ୍ତୁ ଆମର ଔଷଧର ଅଭାବ ନାହିଁ, କିନ୍ତୁ ଆମର ଶାନ୍ତି ନାହିଁ। ଠାକୁର tell me in a word or two, ଗୋଟେ ବା ଦୁଇଟି ଶବ୍ଦରେ ଆଉ ସମାଧାନ ଦିଅ। ଠାକୁର କହିଲେ ବି କନସେଣ୍ଟ୍ରିକ, କେନ୍ଦ୍ରାୟିତ ହୁଅ। ଜେମ୍ସ ମାଇକେଲ ବି କନସେଣ୍ଟ୍ରିକ ମାନେ ବୁଝିପାରିଲେନି। ଠାକୁର କହୁଛନ୍ତି to be concentric you must have a center and that center should be living center. ତ କେନ୍ଦ୍ରାୟିତ ହେଲେ ତୁମର ଜୀବନ୍ତ ଆଦର୍ଶ ଦରକାର। ମାଇକେଲ କହୁଛନ୍ତି ମୁଁ ଯଦି ଫୋର୍ଡକୁ, ଜେମ୍ସ ଫୋର୍ଡଙ୍କୁ ଯଦି ମୁଁ ଜୀବନ୍ତ ଆଦର୍ଶ କରେ, ଫୋର୍ଡ ଗୋଟେ ବିରାଟ ଧନୀ ଆମେରିକାର, ତାଙ୍କୁ ବି ଆଦର୍ଶ କରେ, ତାକୁ you can at best a Ford but not Jesus Christ. ତୁମେ ତାଙ୍କୁ ଅନୁସରଣ କଲେ ଅତି ବେଶୀରେ ଫୋର୍ଡ ହେଇପାରିବ, କିନ୍ତୁ ଜେସସ୍ ଖ୍ରାଇଷ୍ଟ ହେଇପାରିବନି। ଜେସସ୍ ଖ୍ରାଇଷ୍ଟ ଭଳି ଶାନ୍ତି ପ୍ରଗତିର ଆଦର୍ଶ ତୁମେ ହେଇପାରିବ ନାହିଁ। ସେତିକି ଗୋଟେ କଥା ରହିଛି। ସେ ଚାଲି ଯାଇଛନ୍ତି, ଶୋଇଛନ୍ତି, ରାତିରେ ସ୍ୱପ୍ନ ଦେଖୁଛନ୍ତି ଗୋଟେ ବିରାଟ ମାନେ କବିତା ଇଂଲିଶରେ, କିନ୍ତୁ ସ୍ୱପ୍ନ ଭାଙ୍ଗି ଯାଇଛି। ଗୋଟିଏ ଶବ୍ଦ ମନେ ରହିଛି ଲଭ୍, LOV, ମାନେ ଗୋଲ୍ଡେନ ଅକ୍ଷରରେ ଏତିକି ମନେ ରହିଛି। କି ସେ ଭାବୁଛନ୍ତି ଏତେ ଗୁଡିଏ ଦେଖିଲି, ଏତିକି ମନେ ରହିଲା, ଆଉ ନିଦ ହେଇନି। ତାପରଦିନ ଭୋରୁ ଉଠିକି ନିତ୍ୟକର୍ମ ସାରିକି ଠାକୁରଙ୍କ ପାଖକୁ ଚାଲିଛନ୍ତି। ବାଟ ହରିନନ୍ଦ ପ୍ରସାଦ ଦେଖା ହେଲେ, ହରିନନ୍ଦ ପ୍ରସାଦ କହୁଛନ୍ତି ଯେ ଆପଣ କାହିଁ ଏତେ ଦୁଃଖିତ ଦେଖା ଯାଉଛନ୍ତି? ସେ କହୁଛନ୍ତି ଚାଲନ୍ତୁ ଠାକୁରଙ୍କ ପାଖକୁ ଯିବା। ଆସିଲେ ଠାକୁରଙ୍କ ପାଖରେ ପ୍ରଣାମ ଦି ଜଣ କରିଛନ୍ତି। ଠାକୁର ହରିନନ୍ଦ କହୁଛନ୍ତି ହରିନନ୍ଦନ ଲେଖିବୁ ନା କି? ହରିନନ୍ଦ ସାଙ୍ଗେ ସାଙ୍ଗେ ତାର ଖାତା କଲମ ବାହାର କଲେ। ଠାକୁର କହୁଛନ୍ତି be concentric with every active urge for love, be concentric with every active urge for love. Love is life, love is faith, love is lore, love is lead to active progressiveness, love is God and is incarnation. ଠାକୁର ଗୋଟେ ଗୋଟେ ଲାଇନ କହିଯାଉଛନ୍ତି ଏବଂ ଗୋଟେ ଗୋଟେ ଲାଇନ ଲେଖୁଛନ୍ତି ହରିନନ୍ଦ ଦାସ, ଏବଂ ହାତ ଯୋଡ଼ିକି ବସିଥିଲେ ଠିକ ସେଇ ଜେମ୍ସ ମାଇକେଲ। ସେ ତାଙ୍କର ପୂର୍ବ ଠାକୁର ଗୋଟେ ଗୋଟେ ଲାଇନ କହୁଛନ୍ତି, ତାଙ୍କ ପୂର୍ବ ଦିନ ସ୍ୱପ୍ନର ଗୋଟେ ଲାଇନ ମନେ ପଡ଼ିଯାଉଛି। ତାପରେ ଜେମ୍ସ ମାଇକେଲ ଭାବୁଛନ୍ତି ଯେ ଇଏ କଣ ସେଇ ବିରାଟ ସତ୍ତା ଯେ ସ୍ୱପ୍ନରେ ଜାଗ୍ରତରେ ଏକ ଭାବରେ ବିରାଜିତ, ସେ ବିରାଟ ସତ୍ତାରେ ମୁଁ ବସିଛି, ଏ ସ୍ୱପ୍ନରେ ମୋତେ ଯୋଉଟା କହିଥିଲେ ବର୍ତ୍ତମାନ ସେଇଟା ସେଇ ବାଣୀଟା କହୁଛନ୍ତି। ତାପରେ ସେ ଭାବ ବୋଳି କାନ୍ଦି କାନ୍ଦି କହୁଛନ୍ତି ଠାକୁର ମୋତେ ଦୀକ୍ଷା ଦିଅନ୍ତୁ। ଠାକୁର ସମାନ ନନ୍ଦିଦାଙ୍କୁ କହିଲେ ଦୀକ୍ଷା ଦେବା ପାଇଁ। ପୂଜ୍ୟ ନନ୍ଦିଦା ଦୀକ୍ଷିତ କଲେ। ତାପରେ ସିଏ ତାଙ୍କର ଗୋଟେ ଗୋଲ୍ଡେନ ୱାଚ୍ ଠାକୁର ପ୍ରଣାମ ଦେଇଥିଲେ। ଠାକୁରଙ୍କୁ ଯେତେବେଳେ ନନ୍ଦିଦା ଆଣିକି କହୁଛନ୍ତି ଠାକୁର ଏଇ ସୁନା ଘଣ୍ଟାଟା ଜେମ୍ସ ମାଇକେଲ ପ୍ରଣାମ ଦେଇଛନ୍ତି। ଠାକୁର ସେ ଜେମ୍ସ ମାଇକେଲ ପାଖକୁ ଡାକିଛନ୍ତି ଏବଂ ଠାକୁର କହୁଛନ୍ତି ଏ ଘଣ୍ଟାଟା କାହାର? ଜେମ୍ସ ମାଇକେଲ କହୁଛନ୍ତି ଘଣ୍ଟାଟା ଠାକୁର ଆପଣଙ୍କର। ଠାକୁର କହୁଛନ୍ତି ତାହେଲେ ମୁଁ ଜାଗତାକୁ ଦେଇପାରେ? ହଁ ଆପଣ ଦେଇପାରନ୍ତି। ତାପରେ ଜେମ୍ସ ମାଇକେଲ ହାତକୁ ବାଁ ହାତକୁ ନେଇଛନ୍ତି ଏବଂ ପିନ୍ଧେଇ ଦଉଛନ୍ତି ଠାକୁର ନିଜେ ତାଙ୍କ ହାତରେ। କହୁଛନ୍ତି ଏଇ ଘଣ୍ଟାଟା ମୋ ଘଣ୍ଟା, ତୁମ ହାତରେ ରହିଲା, ଏହା ତୁମ ଭିତରେ ମୋର ସ୍ମୃତି ବହନ କରି ଚାଲିବ। ଠାକୁରଙ୍କର ଏଇ ଯୋଉ ମାନେ ଘଣ୍ଟାଟାକୁ ତାଙ୍କ ହାତରେ ବାନ୍ଧି ଦେଇ ଯୋଉ କଥାଟା କହିଲେ, ଏ ମୋ ଘଣ୍ଟା ତୁମ ହାତରେ ରହିଲା, ଏହା ତୁମ ଭିତରେ ମୋର ସ୍ମୃତି ବହନ କରି ଚାଲିବ। ଏଇ କଥା ଯେତେବେଳେ କହିଲେ, ସମସ୍ତଙ୍କ ଆଖିରୁ ଲୁହ ଝରି ଆସିଲା। ଠାକୁରଙ୍କ ଏଇ ପ୍ରେମର କଥା, ପ୍ରେମର ବ୍ୟବହାର। ଯେ ବର୍ତ୍ତମାନ ଯୋଉ ଆମେରିକାର ପ୍ରେସିଡେଣ୍ଟ ସାରା ବିଶ୍ୱକୁ ଧମକ ଦଉଛନ୍ତି, ମାନେ ଯିଏ ତା କଥା ନ ମାନିବ ସେ ବଳ ପ୍ରୟୋଗ କରିବେ, ସେଇ ଆମେରିକାର ଲୋକ ଆସି ଠାକୁରଙ୍କ ବାହାରେ ସେତେବେଳେ ସରେଣ୍ଡର କରିଛନ୍ତି, ତାଙ୍କ ଦୀକ୍ଷା ଗ୍ରହଣ କରିଛନ୍ତି। ଜଣେ ଆମେରିକା, ବହୁତ ଆମେରିକା, ହାଉଜ ହୁଅନ୍ତୁ, ସ୍ପେନ୍ସର ହୁଅନ୍ତୁ, ବହୁତ ଆମେରିକାନ ଆସିଛନ୍ତି, ଠାକୁର ଦୀକ୍ଷା ଗ୍ରହଣ କରିଛନ୍ତି ଏବଂ ଠାକୁରଙ୍କର ବାଣୀ ନେଇ ତାଙ୍କ ଦେଶରେ ପ୍ରଚାର କରିଛନ୍ତି, ସତ୍ସଙ୍ଗ କରିଛନ୍ତି। ଏବେ ତ ଭାରତ କାହିଁ, ସାରା ପୃଥିବୀରେ ସେ ଠାକୁରଙ୍କର ଏଇ ସତ୍ସଙ୍ଗ ଦୀକ୍ଷା ଚାଲିଛି। କିନ୍ତୁ ଠାକୁର ଯେତେ ବ୍ୟାପକ ଭାବ, ଯେତେ ସ୍ପିଡ ଚାହିଁଥିଲେ, ସେ ସମୟରେ 10 କୋଟି ଦୀକ୍ଷା ଚାହିଁଥିଲେ, ମାନେ ବହୁତ ଦିନ। ବର୍ତ୍ତମାନ ସେଇ ଅନୁସାରେ ବର୍ତ୍ତମାନ 50 କୋଟି ଦରକାର, କିନ୍ତୁ ଆମେ 3 କୋଟି ଭିତରେ ପ୍ରାୟ ସୀମିତ ରହିଛୁ। ତା ଭିତରେ 10% ବି ଆକ୍ଟିଭ ନୁହେଁ। ଠାକୁର ଗୋଟେ ଶତାଂଶ କହିଛନ୍ତି, ଏକାନୁରକ୍ତି, ତୀବ୍ରତା, କ୍ରମାଗତରେ ହିଁ ଜୀବନ ସୌନ୍ଦର୍ଯ୍ୟ, ସାର୍ଥକତା। ଏକାନୁରକ୍ତି, ତୀବ୍ରତା ଓ କ୍ରମାଗତରେ ହିଁ ଜୀବନ ସୌନ୍ଦର୍ଯ୍ୟ ଓ ସାର୍ଥକତା। ଏକାନୁରକ୍ତି ମାନେ ଏକ ପ୍ରତି ଅନୁରକ୍ତି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, "ମାମ୍ ଏକଂ ଶରଣ ବ୍ରଜ।" ସେ କଥା ବୁଦ୍ଧ କହୁଛନ୍ତି, ସେ କଥା ଯୀଶୁଖ୍ରୀଷ୍ଟ କହୁଛନ୍ତି। ଯୀଶୁ ମାନେ, "I am the way, I am the light, I am the path. No can come to the Father but through me." ମୋ ମାଧ୍ୟମ ବିନା କିଏ ପରମପିତା ପାଖକୁ ଯାଇପାରିବେନି। ସମସ୍ତେ କହୁଛନ୍ତି, ମତେ ଅନୁସରଣ କର। ତାହେଲେ ଆମେ କାହାକୁ ଅନୁସରଣ କରିବା? ନା, ସେମାନେ ଭିନ୍ନ ହେଲେ ବି ଏକ। ବୁଦ୍ଧ ହିସାବ ବିବେକ କରି ଶ୍ରୀ ଚୈତନ୍ୟ ରସୁଲ କୃଷ୍ଣ ଜୀବୋଦର ଆବିର୍ଭାବ ଏକ ତାର ସ୍ନେହ। ତେଣୁ ସେ ଏକ, ଏକ ଈଶ୍ୱର। ଏଇଟା ନ ଭାବିଲେ ଆମେ ଦ୍ୱନ୍ଦ୍ୱ ଆସିବ। ସେଇଟାକୁ ଆମେ ଭାବି ବୁଝିବାକୁ ପଡିବ, ସାରା ମାନବ ସମାଜକୁ ବୁଝେଇବାକୁ ପଡିବ ଯେ ଯିଏ ସେଇ ପ୍ରଭୁ ରାମଚନ୍ଦ୍ର, ଯେ କୃଷ୍ଣ ଗୌରଚନ୍ଦ୍ର, ସେ ଯୀଶୁ ଖ୍ରୀଷ୍ଟ, ସେ ମହମ୍ମଦ, ସେ ରାମକୃଷ୍ଣ ଠାକୁର, ସେ ଠାକୁର। ଏଇ ଏକ କଥାଟା ଆମେ ଯଦି ବୁଝେଇ ଦେଇପାରିବା, ତାହେଲେ ବହୁତ ସାମ୍ପ୍ରଦାୟିକ ବିଦ୍ୱେଷ ମାନେ ଦୁନିଆରେ ଲୋପ ପାଇଯିବ। ହଁ, ଏକାନୁରକ୍ତି, ଏକ ପ୍ରତି ଅନୁରକ୍ତି। ଠାକୁର ବ୍ୟଭିଚାରୀ ଭକ୍ତି ହଉଛନ୍ତି, ମାନେ ତାର କିଛି ମଙ୍ଗଳ ନାହିଁ। ତମେ ଏକକୁ ଅନୁସରଣ କର। ଏବଂ ଏକାନୁରକ୍ତି, ତାପରେ ତୀବ୍ରତା, ଆଉ ତାପରେ ହଉଛି କ୍ରମାଗତି। ଗୋଟେ ଗପ ଆପଣ ଶୁଣିଥିବେ, ତୀବ୍ରତା କ୍ରମାଗତି। ଗୋଟେ ଗପ ଆପଣ ସେ ଗପ ଆପଣ ଜାଣିଛନ୍ତି, ଖାଲି ମୁଁ ତାକୁ ଏଇ ବାଣୀଟା କାର୍ଯ୍ୟ କରିବା ପାଇଁ ମୁଁ ତାକୁ ମୁଁ କହୁଛି। ଠେକୁଆ ଆଉ କଇଁଛ ଦୌଡ଼ ପ୍ରତିଯୋଗିତା କଲେ ଏବଂ ଠେକୁଆ ଗୋଟେ ପତାକା ପକା ହେଲା ଆଗରେ, ପତାକା ବନେଇ ଦୌଡ଼ିଲେ। ଅଧା ବାଟରେ ଠେକୁଆ ପହଞ୍ଚିକି ଦେଖିଲା କଛିମ ବହୁତ ଦୂରରେ। ଏ ସେଇଠି କଣ ହେଲା, କହିଲା, ମୁଁ ଟିକେ ଶୋଇପାରେ, କଛିମ କେତେବେଳେ ଆସିବ? ଏ ଶୋଇପଡୁଛି। ଠେକୁଆ ତାର ଠୁକ୍ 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 ଚାଲିକି ଯାଇ ପତାକା ବାହାରେ ପହଞ୍ଚି ଯାଇଛି। ନା, କଛିମ ପତାକା ବାହାରେ ପହଞ୍ଚି ଯାଇଛି। ଠେକୁଆ ଉଠିକି ଦେଖିଲା ବେଳକୁ ପଛରେ କଛିମ ନାହିଁ, ଆଗକୁ ଗଲା ବେଳକୁ ଦେଖିଲା ବେଳକୁ ପତାକା ବାହାରେ କଛିମ ପହଞ୍ଚି ଯାଇଛି। ଏଇ ଯେ ଠେକୁଆର ତୀବ୍ରତା ଅଛି କିନ୍ତୁ କ୍ରମାଗତି ନାହିଁ। କଛିମର କ୍ରମାଗତି, ତୀବ୍ରତା ନାହିଁ କିନ୍ତୁ କ୍ରମାଗତି ଅଛି। ଠାକୁର କହୁଛନ୍ତି ତୀବ୍ରତା ଆଉ କ୍ରମାଗତି। ତାହେଲେ ଠେକୁଆର ତୀବ୍ରତା, କଛିମର କ୍ରମାଗତି, ଏମିତି ଦିଟାକୁ ମିଶେଇକି ଚାଲିବା, ତାହେଲେ ଆମେ ଠାକୁରଙ୍କ କାମ ଶୀଘ୍ର ହାସଲ କରିପାରିବା। ଠାକୁର ଯେ ଆମକୁ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ଏକାନୁରକ୍ତି, ତୀବ୍ରତା ଆଉ କ୍ରମାଗତି। ଯଦି ଆମେ ଏଇ ତିନିଟାକୁ ନେଇକି ଚାଲିବା, ତାହେଲେ ଠାକୁର ଯୋଉ ଯୋଉ ସମୟରେ ଯାହା ଯାହା କହିଛନ୍ତି, ଆମେ ସେଇ ସେଇ ସମୟରେ ସେଇ ସବୁ କରିପାରିବା। ଠାକୁର ଥରେ କହୁଥିଲେ, 29/4/1949, "আমি একটা একলা পাখি এক কোণে বসে আপন মনে ডাকি, আপন সুরে গাই, যা মনে আসে কই। বুড়ো হয়ে গেলাম, জানি না আর কতদিন বা থাকবো, কতদিন বা মানুষকে আমার কথা শোনাতে পারবো, আর দেশ দুনিয়ার বা কি করতে পারবো। অনেকটা লিখে রেখেছে ও লিখছে এরা। ভবিষ্যতে সেইগুলি দেখে, পড়ে, শুনে মানুষের যদি কিছু মাথা খোলে এবং তারা নিজেদের ভুল সুধরে শুভের আবাহনে তৎপর হয়, আমার বেদনার ভাগীদার ଆଉ আর কেউ নেই, ତାହେଲେ ଏତେ ଦିନେ ଦେଶର ଭୂଗୋଳ ବଦଳି ଯେତ।" એટલે ବଙ୍ଗଳାରେ ପଳେଇ ଓଡ଼ିଆରେ କହିଦଉଛି। ମୁଁ ଗୋଟିଏ ଏକଲା ପକ୍ଷୀ, ଗୋଟିଏ କୋଣରେ ବସି ନିଜ ମନରେ ଡାକେ, ନିଜ ସୁରରେ ଗାଏ, ଯାହା ମନେ ଆସେ ତାହା କହେ। ବୁଢା ହେଇଗଲିଣି, ଜାଣେ ନା ଆଉ କେତେ ଦିନ ବା ମୁଁ ରହିବି, କେତେ ଦିନ ବା ମଣିଷକୁ ମୋର କଥା ଶୁଣେଇ ପାରିବି, ଆଉ ଦେଶ ଦୁନିଆର ବା କଣ କରିପାରିବି। ଅନେକ ଲେଖି ରଖିଛନ୍ତି ଆଉ ଲେଖୁଛନ୍ତି ଏମାନେ। ଭବିଷ୍ୟତରେ ସେଗୁଡ଼ିକ ଦେଖି, ପଢି, ଶୁଣି ମଣିଷର ଯଦି କିଛି ମଥା ଖୋଲେ ଏବଂ ସେମାନେ ନିଜର ଭୁଲ ସୁଧାରି। ଶୁଭର ଆବାହନ ତତ୍ପର ହୁଅନ୍ତି। ମୋର ବେଦନାର ଭାଗିଦାର ଆଉ କେହି ନାହାନ୍ତି, ତାହେଲେ ଏତେ ଦିନରେ କରି ଦେଶର ଭୂଗୋଳଟା ବଦଳି ଯାଇଥାନ୍ତା। ଠାକୁର କରୁଣ ପାଖରେ କରୁଣ ସ୍ୱରରେ କହୁଛନ୍ତି, ମୁଁ ଏକୁଟିଆ ପକ୍ଷୀ ଜଗତର ଗୋଟେ କୋଣରେ ବସି ନିଜ ସ୍ୱରରେ ଡାକୁଛି, ନିଜ ମନରେ ଦାସ କହୁଛି। କହୁଛି ମୋର ବେଦନାର ଭାଗିଦାର, ଯଦି ମୁଁ ଶୁଣିଥାନ୍ତି, ମୋ କଥା କରିଥାନ୍ତି, ତାହେଲେ ଏତେ ଦିନ ଦେଶର ଅବସ୍ଥାଟା ବଦଳି ଯାଇଥାନ୍ତା। ଠାକୁର ସେଦିନ କହୁଥିଲେ, ଏଇଟା 29/4/1949। ମୋ କଥା ଯଦି ଶୁଣିକି କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ ଦେଶର ଅବସ୍ଥାଟା ବଦଳି ଯାଇଥାନ୍ତା। ପୁଣି ସେ କରୁଣ ସ୍ୱରରେ କହୁଛନ୍ତି, ମୋର ବେଦନାର ଭାଗିଦାର କେହି ନାହାନ୍ତି। ତାହେଲେ ସେ ତାଙ୍କର ବେଦନାର ଭାଗିଦାର ହବାକୁ ଚାହୁଁଛନ୍ତି ଆମମାନଙ୍କୁ। ତାଙ୍କ ବୁକୁରେ ଯେ କଷ୍ଟ, ଯେମିତି ଗୋଟେ ବାପର ପାଞ୍ଚଟି ପୁଅ, ପୁଅମାନେ ଯଦି ମାନେ ସମସ୍ୟାରେ ପଡ଼ନ୍ତି, କଷ୍ଟରେ ପଡ଼ନ୍ତି, ବାପା ହୃଦୟଟା କଣ ହେଇଯାଏ, ବାପା ହୃଦୟରେ ସେ କଷ୍ଟ ଆସେ। ସେଇଭଳି ପରମ ପିତା କୋଟି କୋଟି ସନ୍ତାନ ଆମେ, ଆମର ଯୋଉ ହଣାକଟା ଚାଲିଛି, ବିଭିନ୍ନ ସବୁ ଚାଲିଛି, ତାକୁ ଦେଖି ତାଙ୍କୁ କେତେ କଷ୍ଟ ପାଉନଥିବେ ସବୁ। ତେଣୁ ଠାକୁର, ମୋର ବେଦନାର ଭାଗିଦାର ତମେ ହୁଅ, ମୋର କଥା ଚାରିଆଡ଼େ ଯାଇକି ପ୍ରଚାର କର। ସେ ନନିଦାକୁ ସେତେବେଳେ କହିଥିଲେ, ରାତିରେ ଶୋଇପାରୁନାହାନ୍ତି ଠାକୁର। ନନିଦା କହୁଛନ୍ତି, ଠାକୁର ଆପଣ ଏତେ ଏତେ ଶୋଉନାହାନ୍ତି କାହିଁକି? ଠାକୁର କହୁଛନ୍ତି ଯେ ପ୍ରତ୍ୟେକ ମଣିଷର ଆତ୍ମଚିତ୍କାର ଯେ ମୁଁ ଏ ହୃଦୟରେ ଆସି ବାଜୁଛି, ମୁଁ ସହ୍ୟ କରିପାରୁନି, ମୁଁ ଶୋଇବି କେମିତି? ନନିଦା କହୁଛି, ତାହେଲେ କଣ ହେଲେ ଆପଣ ଶୋଇବେ? ନା ତୁ କରିବୁ କହ, ଶପଥ କର, ମୁଁ ଯାହା କହିବି କରିବୁ ନା? ହଁ ଠାକୁର, ମୁଁ କରିବି। ନା ମୋର କଥା ଘରେ ଘରେ ଯାଇ ପ୍ରଚାର କରିବୁ, ମୋର ନାମର କଥା, ମୋର ଦୀକ୍ଷାର କଥା, ମୋର ବିଧାନର କଥା ଘରେ ଘରେ କହିବୁ। ନନ୍ଦା କହୁଛନ୍ତି, ଠାକୁର ମୋ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କ କଥା ମୁଁ କହିବି। ତାପରେ ଠାକୁର ଆସ୍ତେ ଆସ୍ତେ ଶୋଇପଡୁଛି। ଇଏ ନନିତାଙ୍କ ମାଧ୍ୟମ, ଯେମିତି ଅର୍ଜୁନଙ୍କ ମାଧ୍ୟମରେ ପ୍ରଭୁ ଶ୍ରୀକୃଷ୍ଣ ଗୀତା, ନନିତାଙ୍କ ମାଧ୍ୟମରେ ଆମ ମାନ ସମସ୍ତଙ୍କୁ ଠାକୁର ଆଦେଶ ଦେଲେ, ଆମର ଜୀବନ ଥିବା ପର୍ଯ୍ୟନ୍ତ ଆମେ ତାଙ୍କର କଥା କହି ଚାଲିବା, ତାଙ୍କ କାମ କରି ଚାଲିବା। ସେ ସବୁବେଳେ ଅଛନ୍ତି, ଯଥାର୍ଥରେ ସବୁବେଳେ ଅଛନ୍ତି। ଯେମିତି ଆଚାର୍ଯ୍ୟ କହୁଛନ୍ତି, ମାନେ ଠାକୁର ମୋ ପାଖରେ, ମୁଁ ବସିଛି ଠାକୁର ବସିଛନ୍ତି, ମୁଁ ଚାଲୁଛି ଠାକୁର ଚାଲିଛନ୍ତି, ମୁଁ ଶୋଉଛି ଠାକୁର ଶୋଇଛନ୍ତି। ଏଇ ଭାବଟା ଯଦି ଭାବିବା, ଠାକୁର ମୋ ପାଖରେ ଅଛନ୍ତି, ତାହେଲେ ଠାକୁର ଯାହା ମତେ କହିଛନ୍ତି କରିବା ପାଇଁ, ମୋର ସ୍ଥିତି ଅନୁସାରେ, ପ୍ରତ୍ୟେକ ଗୁରୁ ଭାଇଙ୍କ ସ୍ଥିତି ସମାନ ନୁହେଁ, ମୋର ସ୍ଥିତି ଅନୁସାରେ ମୁଁ ଠାକୁରଙ୍କ କାମ କରିଚାଲିବି, ତାହେଲେ ଯାଇକି ମୁଁ କେବଳ ମଙ୍ଗଳ ଭାଗ୍ୟ ହେବି ନାହିଁ, ସାରା ବିଶ୍ୱ ମଙ୍ଗଳ ଭାଗ୍ୟ ହେବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ମଙ୍ଗଳ ରୁହନ୍ତୁ। ଯାହା ସେଇ ପୁରୁଷଙ୍କର ବାଣୀ ସେ କେମିତି କାର୍ଯ୍ୟକାରୀ, ମାନେ ଠାକୁରଙ୍କ ହୃଦୟରେ ଧାରଣ କରି, ସେ ହନୁମାନ ଯୋଗ ଠାକୁର ହୃଦୟ ଧାରଣ କରି ଆମେ ତାଙ୍କ କାମ କରି ଚାଲିବା, ତାହେଲେ ଆମ ମଙ୍ଗଳ ରହିବା ସଙ୍ଗେ ସାରା ବିଶ୍ୱରେ ମଙ୍ଗଳର ପ୍ରଭାବ ବହି ଚାଲିବ। ସେତେବେଳେ ଆମେ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ। କାଲି ଦାଦାଙ୍କର।